ଛତୁ ଗୋଟିଏ ଉଦ୍ଭିଦ ଯାହାର ଆୟୁ ଅଳ୍ପ ସମୟ ପାଇଁ ବା ଅଳ୍ପ ଦିନ ପାଇଁ। ପୁଣି ଛତୁ ଅନେକ ପ୍ରକାର ଯଥା କୁଟା ଛତୁ, ପାଳ ଛତୁ, ବାଲି ଛତୁ, ବିହୁଡ଼ିଣୀ ଛତୁ, ବଡ଼ ଛତୁ। ପୁଣି ଜଙ୍ଗଲରୁ ଅନେକ ପ୍ରକାର ଛତୁ ମିଳିଥାଏ ଯାହାର ରଙ୍ଗ ଭିନ୍ନ ଭିନ୍ନ ହୋଇଥାଏ। ରୁଟକା ଓ ପୁଟକା ମଧ୍ୟ ଛତୁ ଶ୍ରେଣୀର ଉଦ୍ଭିଦ। ପ୍ରତ୍ୟେକ ଛତୁର ସ୍ୱାଦ ଭିନ୍ନ ଭିନ୍ନ, ଏକକୁ ଆରେକ। ଆମ ଜଙ୍ଗଲମାନଙ୍କରେ ଏସବୁ ଛତୁ ବର୍ଷା ଋତୁରେ ମିଳିଥାଏ। ଆଜିକାଲି ବର୍ଷର ସବୁ ସମୟରେ ବଜାରମାନଙ୍କରେ ଛତୁ ମିଳୁଛି, ସେସବୁ ଛତୁ ଚାଷ କରାଯାଉଛି। ହୋଟେଲମାନଙ୍କରେ ଏସବୁ ଛତୁର ବିଭିନ୍ନ ପ୍ରକାର ରେସିପି ତିଆରି କରାଯାଉଛି। ଘରମାନଙ୍କରେ ବି ଏହା ବେଶ୍ ଆଦୃତ ହେଲାଣି। ଅନେକ ଲୋକ ଚାଷ କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି, ଆଉ ଛତୁ ଚାଷ ସମ୍ପର୍କରେ ପ୍ରଶିକ୍ଷଣ ବି ଦିଆଯାଉଛି ସରକାରଙ୍କ ତରଫରୁ। ଅବଶ୍ୟ କିଛି ଛତୁ ବିଷାକ୍ତ ହୋଇଥାଏ ଯାହା ଦେହକୁ କ୍ଷତି କରିଥାଏ, ବେଳେବେଳେ ଜୀବନହାନିର କାରଣ ବି ହୋଇଥାଏ। ତେବେ ଯେଉଁମାନେ ଛତୁ ସଂଗ୍ରହ କରୁଛନ୍ତି ଜଙ୍ଗଲରୁ ଏବଂ ହାଟକୁ ଆଣୁଛନ୍ତି, ସେମାନେ ଛତୁ ସମ୍ପର୍କରେ ବେଶ୍ ସଚେତନ ଅଛନ୍ତି, ସତର୍କ ବି ଅଛନ୍ତି, ଏବଂ ସେମାନେ ଭଲ ଭାବରେ ଜାଣିଛନ୍ତି କେଉଁ ଛତୁ ବିଷାକ୍ତ, କେଉଁ ଛତୁ ଖାଇଲେ ଦେହ ଖରାପ ହେବ, ଭଲ ଭାବରେ ଜାଣିଛନ୍ତି। ତେଣୁ ତାଙ୍କଠାରୁ ଆପଣମାନେ ନିର୍ଭୟରେ ଛତୁ କିଣି ତାର ସ୍ୱାଦ ଅନୁଭବ କରିପାରନ୍ତି। ବାଲି ଛତୁ ସମ୍ପର୍କରେ କିଛି କହିବି। ଏହି ଛତୁ ସବୁଠାରୁ ସ୍ୱାଦିଷ୍ଟ ବୋଲି କୁହାଯାଏ। ପଡ଼ିଆମାନଙ୍କରେ ବିଲ ହିଡ଼ରେ ବାହାରିବାର ଦେଖାଯାଏ। ଉଇହଙ୍କା ପାଖରେ ବେଶୀ ପରିମାଣରେ ବାହାରିବାର ନଜିର ଅଛି। ବିହୁଡ଼ିଣୀ ଛତୁ ବି ସେମିତି ଗୋଟିଏ ସ୍ୱାଦିଷ୍ଟ ଛତୁ। ବର୍ଷା ଋତୁରେ ଏହା ବାଲି ଛତୁ ପରି ସେହିସବୁ ଜାଗାମାନଙ୍କରେ ବାହାରିଥାଏ। ଜଙ୍ଗଲମାନଙ୍କରେ ବି ଏହା ବାହାରିବାର ଦେଖାଯାଏ। ଏମିତି କିଛି ଛତୁ ଅଛି ଯାହା ବର୍ଷର ନିର୍ଦ୍ଦିଷ୍ଟ ଜାଗାରେ ନିର୍ଦ୍ଦିଷ୍ଟ ସମୟରେ ବାହାରିଥାଏ, ଯାହାକୁ ଗ୍ରାମାଞ୍ଚଳ ଲୋକମାନେ ବା ଜଙ୍ଗଲ ଅଞ୍ଚଳରେ ଯେଉଁ ଭାଇ ଭଉଣୀମାନେ ରହିଛନ୍ତି ସେହି ସମୟ ଆସିଲେ ସେହି ଛତୁ ହାତେଇବାକୁ ଭୁଲନ୍ତି ନାହିଁ। ମା ହେଉଛି ଅବଦୁଲ ରହମାନ, ଘୁମୁରା ପରିଚାଳନୀ ବୈଦ ସଂଘର ପ୍ରତିଷ୍ଠାତା ଉପଦେଷ୍ଟା ଭାବରେ କାର୍ଯ୍ୟ କରିଆସୁଅଛି। ଆଉ ଆମ ବୈଦ ସଂଘ ପରିବେଶ ସୁରକ୍ଷା ପାଇଁ ଆଉ ବୃକ୍ଷରୋପଣ ଇତ୍ୟାଦି ବହୁତ କାର୍ଯ୍ୟକ୍ରମ କରୁଛି। ବର୍ତ୍ତମାନ ଆମ କେଉଁଝର ଅଞ୍ଚଳରେ ବହୁ ପରିମାଣରେ ଛତୁ, ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଛତୁ ବିକ୍ରି ହେବା ପାଇଁ ଆସୁଛି। ଆଗରେ ଯେତେ ପରିମାଣରେ ଆସୁଥିଲା ତା ଅପେକ୍ଷା ବର୍ତ୍ତମାନ କମିଗଲାଣି, କାରଣ ସେ ଜାଗାକୁ ଖୋଳିକି ଘରଦ୍ୱାର କରି ନିଆଗଲା। ଛତୁ ଗୋଟେ ବହୁତ ଉପକାରୀ ଖାଦ୍ୟ, ଏହା ନିରାମିଷରେ ଯାଏ କିନ୍ତୁ ଆମିଷରେ ଯେଉଁ ପ୍ରୋଟିନ୍ ଥାଏ ସେସବୁ ପ୍ରୋଟିନ୍ ଏଥିରେ ରହିଛି। ଆଉ ଏଥିରେ ଆଣ୍ଟିଅକ୍ସିଡ଼େଣ୍ଟ ଗୁଣ ଅଛି, ଏପରିକି ଏପରି ଛତୁ ମଧ୍ୟ ଅଛି ଯଦ୍ୱାରା କ୍ୟାନ୍ସର ରୋଗ ମଧ୍ୟ ଭଲ ହୁଏ, ଏଡ଼୍ସ ଇତ୍ୟାଦି ପାଇଁ ମଧ୍ୟ ଏହା କାମ ରହିଛି। ଏବଂ ତାକୁ ଗବେଷଣା କରିକି ମାଲେସିଆବାଲା ଛତୁ ଔଷଧ ତିଆରି କରି ସାରିଛନ୍ତି, କିନ୍ତୁ ଆମ ଅଞ୍ଚଳରେ ମିଳୁଥିବାରୁ ଆମେ ତାକୁ ହତାଦର କରୁଛୁ। ହତାଦର କରିବା କଥା ନୁହେଁ, ଏହା ବହୁତ ଲାଭଦାୟକ ଜିନିଷ। ଆଉ ଦ୍ୱିତୀୟ ଛତୁ ଖାଇବା କଥା, ଏହାର ସୁରକ୍ଷା ହେବା କଥା, ଯେଉଁ ଅଞ୍ଚଳରେ ବାହାରୁଛି ତାକୁ ସେଠି ଅନ୍ୟ କାମ ନ କରିକି ତାର ସେ ଅଞ୍ଚଳର ସୁରକ୍ଷା କରିବା କଥା, ନହେଲେ ଅନେକ ପ୍ରକାର ବିହନ ଛତୁର ଆମ ଜିଲ୍ଲାରୁ ଲୋପ ପାଇଯିବ। ଆଉ ଅନ୍ୟାନ୍ୟ ବନଜାତ ଦ୍ରବ୍ୟ ମଧ୍ୟରେ ପରିପୂର୍ଣ୍ଣ ଆମର କେନ୍ଦୁଝର ଜିଲ୍ଲା, ସେସବୁର ବହୁତ ସ୍ୱାସ୍ଥ୍ୟଗତ ଲାଭ ଅଛି। ଧନ୍ୟବାଦ।